ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଦମଦାର ଯାତ୍ରା ଖବରକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଣୀ ପଣ୍ଡା ମିଡିଆ ସାମ୍ନାରେ ଘୋଷଣା କରିଥିଲେ ଯେ ଆସନ୍ତା 25-26 ଯାତ୍ରା ବର୍ଷରେ ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପରିଚାଳନା ଦାୟିତ୍ୱ ନେବାକୁ ଯାଉଛନ୍ତି। ଅର୍ଥାତ୍ ବିଗତ 2 ବର୍ଷ ଧରି ବନ୍ଦ ଥିବା ଯାତ୍ରା ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ରିଓପନ କରିବା ପାଇଁ ଯାଉଛନ୍ତି ବୋଲି ରାଣୀ ପଣ୍ଡା, ଏ ଖବର ଆପଣମାନେ ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ପାଇଥିବେ। କିନ୍ତୁ ଗତକାଲି ଅର୍ଥାତ୍ ଜୁନ 18 ତାରିଖରେ ରାଣୀ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଠାରୁ ଦୂରେଇ ଯାଉଛି, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପରିଚାଳନା ଦାୟିତ୍ୱ ମୁଁ ନଉନାହିଁ। ଯେତେବେଳେ ସାମ୍ବାଦିକମାନେ ପଚାରିଲେ କାହିଁକି ଆପଣ ଏ ପଦକ୍ଷେପ ନେଲେ, ନା ତା ଭିତରେ ଅନେକ କାରଣ ଅଛି, ଯେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଆସନ୍ତା 25-26 ଯାତ୍ରା ବର୍ଷରେ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ନାହିଁ କି ପରିଚାଳନା ଦାୟିତ୍ୱରେ ନାହିଁ। ଆସନ୍ତା 25-26 ଯାତ୍ରା ବର୍ଷରେ ମୁଁ ନିଜେ ଗୋଟେ ନୂତନ ଯାତ୍ରା ଅନୁଷ୍ଠାନ ତିଆରି କରିବା ପାଇଁ ଯାଉଛି, ଯୋଉ ଯାତ୍ରା ଅନୁଷ୍ଠାନର ନାମ ରହିବ ଯାତ୍ରା ନାଟ୍ୟ ମଣ୍ଡପ। ତେବେ ଏଇଠି ମୁଁ ଆପଣମାନଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, ବିଗତ 2-3 ବର୍ଷ ପୂର୍ବରୁ ବିଭିନ୍ନ ସୋସିଆଲ ମିଡିଆରେ, ବିଭିନ୍ନ ଗଣମାଧ୍ୟମରେ, ଏପରିକି ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ରାଣୀ ପଣ୍ଡା ଏକ ନୂତନ ଯାତ୍ରା ଅନୁଷ୍ଠାନ ଗଢ଼ିବା ପାଇଁ ଯାଉଛନ୍ତି, ଯୋଉ ଯାତ୍ରା ଅନୁଷ୍ଠାନର ନାମ ହେଉଛି ଯାତ୍ରା ନାଟ୍ୟ ମଣ୍ଡପ। କିନ୍ତୁ ସେତେବେଳ ସମୟରେ କୌଣସି କାରଣରୁ ସେ ଅନୁଷ୍ଠାନଟି ମୁକ୍ତି ଲାଭ କରିପାରି ନଥିଲା। ଏବେ ଦେଖାଯାଉ ଆଜ୍ଞା, ରାଣୀ ପଣ୍ଡାଙ୍କର ଏଭଳି ଏକ ଦୁଃସାହସିକ ପଦକ୍ଷେପ କେତେ ମାତ୍ରାରେ ଆଗକୁ ଆଗଉଛି ଏବଂ ବର୍ତ୍ତମାନ ସମୟରେ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି ଯାତ୍ରା ଜଗତରେ, ଏ ଭିଡ଼ ଭିତରେ ରାଣୀ ପଣ୍ଡା କେତେ ମାତ୍ରାରେ ସଫଳ ହେଇପାରୁଛନ୍ତି। ତେବେ ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦାବି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।